ଚକା ଚକା ଭାଉରି ମାମୁଁ ଘର ଚଉରି ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ଉଦ୍ଧାର ପାଇବା ପାଇଁ ପବିତ୍ର କ୍ଷୟକୃତ୍ୟା ଠାରୁ ଅୟମ ଆରମ୍ଭ ହୋଇଥିଲା ଏହି ବାହ୍ୟ ଚନ୍ଦନ ମହାପ୍ରଭୁ ଆଜି ବିଂଶତମ ଦିବସରେ ଭୌରି ଯାତ୍ରାରେ ମହାପ୍ରଭୁ ପଦାର୍ପଣ କରିଛନ୍ତି ପବିତ୍ର ନରେନ୍ଦ୍ର ସରୋବର ରାମ କୃଷ୍ଣ ବେଣୀ ଭାଇ ପଞ୍ଚ ପାଣ୍ଡବଙ୍କର ସହିତ ଭୂଦେବୀ ଶ୍ରୀଦେବୀ ମଦନ ମୋହନ ମଣି ବିମାନରେ ବିରାଜମାନ କରି ଶ୍ରୀମନ୍ଦିରରୁ ଏକ ଭାବ ଗମ୍ଭୀର ପଟୁଆର ସହିତ ନରେନ୍ଦ୍ର ସରୋବରରେ ବିରାଜମାନ ଅପେକ୍ଷା କରିଛନ୍ତି ସୁନନ୍ଦା ବୈରାଗିକା ଚାପତ୍ର ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା କାଳିଆ ଶାନ୍ତ ନୌକା ବିହାର କରିବେ ନୌକା ବିହାର କରି ଜଗତି ଉପରେ ଜଳ କ୍ରୀଡ଼ା କରିବେ ସାରା ଜଗତର ଜଳର ବିହାରୀ ଜଳରେ ଥାଇ ଶୁଣିବେ ରାତିରେ ବେଶ ହେବେ ଗଜଧାରଣ ବେଶ ଛେନା ମାଣ୍ଡୁଅ ଖାଇବେ ରାତିରେ ଭୌରୀ ଯାତ୍ରା କରିବେ ନରେନ୍ଦ୍ର ସରୋବରର ପ୍ରତ୍ୟେକ କୋଣରେ ଚକା ଚକା ଭୌରି ଖେଳିବେ ପ୍ରତ୍ୟାବର୍ତ୍ତନ କରିବେ ଏହି ପବିତ୍ର ଭୌରୀ ଯାତ୍ରାରେ ଯିଏ ପ୍ରଭୁଙ୍କୁ ଦର୍ଶନ କରନ୍ତି ତାର ସମସ୍ତ ଭ୍ରମ ଧ୍ୱଂସ ହେବ ଆଜିର ଏହି ପବିତ୍ର ଦିବସରେ ଶ୍ରୀ ଜଗନ୍ନାଥ ରୂପୀ ମଦନ ମୋହନଙ୍କୁ ଦର୍ଶନ କରି ଏହା ହିଁ କାମ ଆ
ଆସନ୍ତି।